ମହାପୁରୁଷ କହିଛନ୍ତି କଟକ ବାର ହେବନି ସଖାଙ୍କ ମଧ୍ୟରୁ ଦୁଇଜଣ ଦୁଇଜଣ ଭେଟ ହେଇଥିଲେ ଆଜ୍ଞା ଅଚ୍ୟୁତ ଆସିବେ ଡେରାଇଛି ଲୋକଙ୍କୁ ଆମ ଓଡ଼ିଆ ଯେତି ନା ନାହିଁ ଭୂମିଷ୍ଠ କାହାକୁ କୁହନ୍ତି ଜଗନ୍ନାଥ ତୁମେ ଅଣାକାର ସିଂହାସନ ବସିପାରିବନି ଆପଣ ଜାଣିବେ ରଥ ତା ବନ୍ଧୁ ଭୀଷ୍ମ ମରିବେ ଏତେ ତାପରେ ଏସିଡ଼ ବର୍ଷ ହେବ ଆତ୍ମାଟା ନଷ୍ଟ ହେବନି ସେଇଟା ଉଚିତ ମହାପୁରୁଷ ନିଜେ ଆସନ୍ତି ଭକ୍ତ ବି ଆସିଗଲାଣି ପ୍ରଭୁ ବି ଆସିଗଲାଣି ପଞ୍ଚଶଖା ବି ଆସିଗଲେ କିନ୍ତୁ ମରିବୁ ନିଶ୍ଚିତ।